ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ମଇଦାନରେ ଲଢ଼ିବେ ଭାରତ ପାକିସ୍ତାନ। କାଲି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକ୍। ଉଭୟ ଏବଂ ଭାରତ ପାକିସ୍ତାନ ମଧ୍ୟରେ ହେବ କଢ଼ା ମୁକାବିଲା। ତେବେ ଏହା କୌଣସି କ୍ରିକେଟ୍ ମ୍ୟାଚ୍ ନୁହେଁ, ବରଂ ଟୋକିଓ ଅଲମ୍ପିକରେ ହେବ ସୁନା ପାଇଁ ଫାଇଟ୍। ଜାଭେଲିନ୍ ଫାଇନାଲରେ ଭାରତର ନୀରଜ ଚୋପ୍ରା ଏବଂ ଅର୍ଶଦ୍ ନଦିମ୍ଙ୍କ ମଧ୍ୟରେ ହେବ ମୁକାବିଲା, ଯାହାକୁ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଉଭୟ ଦେଶର ଲୋକ। କାରଣ ସମଗ୍ର ବିଶ୍ୱ ଉଭୟ ଭାରତ ଏବଂ ପାକିସ୍ତାନ ଖେଳାଳିର ନୀରଜ ଚୋପ୍ରା ଓ ଅର୍ଶଦ୍ ନଦିମ୍ଙ୍କ ବିଷୟରେ କହୁଛନ୍ତି। ଏହା ପଛର କାରଣ ହେଉଛି ଉଭୟଙ୍କ ଚମତ୍କାର ପ୍ରଦର୍ଶନ। ବାସ୍ତବରେ ଜାଭେଲିନ୍ ଥ୍ରୋ ଫାଇନାଲରେ ଉଭୟଙ୍କ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। ଯୋଗ୍ୟତା ପର୍ଯ୍ୟାୟରେ ଉଭୟ ନିଜ ନିଜ ଗୋଷ୍ଠୀର ଶୀର୍ଷରେ ରହି ଫାଇନାଲରେ ପ୍ରବେଶ କରିବାକୁ ଯୋଗ୍ୟତା ମାର୍କ ସୁରକ୍ଷିତ କରିଥିଲେ। ମୋଟ ଉପରେ ଭାରତର ତାରକା ଖେଳାଳି ନୀରଜ ଚୋପ୍ରା 86.65 ଆମେ କହିପାରିବା 65 ମିଟର ଥ୍ରୋରେ ଶୀର୍ଷରେ ଥିଲାବେଳେ ଅର୍ଶଦ୍ 85.16 ମିଟର ସହ ତୃତୀୟ ସ୍ଥାନରେ ରହିଛନ୍ତି। ନୀରଜ ଗ୍ରୁପ୍ ଏରେ ଏବଂ ଅର୍ଶଦ୍ ଗ୍ରୁପ୍ ବିରେ ଥିଲେ। ନିଶ୍ଚିତ ଭାବରେ ଆମେ କାଲି କହିପାରିବା ମଇଦାନରେ କାଲି ଗୋଲ୍ଡ ପାଇଁ ହେବ ଟକ୍କର। ଭାରତ ପାକିସ୍ତାନ ଭିତରେ ଲଢ଼ିବେ, କାରଣ ଦୁଇ ଯେଉଁ ଖେଳାଳି ଅଛନ୍ତି ପରସ୍ପରକୁ କେହି ବି କମ୍ ନୁହନ୍ତି, ଯାହା ବର୍ତ୍ତମାନ କୁହାଯାଉଛି। କାରଣ ସାରା ବିଶ୍ୱ ନଜର ରଖିବ କାଲି ଭାରତ ଆଉ ପାକିସ୍ତାନର ଲଢ଼େଇ ଭିତରେ କିଏ ଜିତିବ କିଏ ହାରିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।